ନମସ୍କାର, ମୁଁ ଆଦିତ୍ୟ ଦାସ। ଏ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ, ଆଉ ମଣିଷତ୍ଵ ଯଦି ଟିକେ ବି ଥିବ ଆପଣମାନଙ୍କ ଭିତରେ ନିହାତି ଭାବରେ ସେୟାର କରିବେ। ଏଇ କଥା ଆମେ ଯାହା ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ଯେ ଗୋଟେ ବିପ୍ଳବ ଆଣିବାକୁ ଚାହୁଁଛୁ, ନିହାତି ଭାବରେ ତା କାନରେ ପଡ଼ିବା ଦରକାର। ମୁଁ ଆମର ଭାରତ ସରକାର ଆଉ ସବୁ ରାଜ୍ୟର ସରକାରମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତରେ ସେମାନେ ଚାହୁଁଛନ୍ତି ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ଲୋକମାନଙ୍କର କିଛି ଭଲ କରିବା ପାଇଁ ସେମାନେ ଦିଲରୁ ଚାହୁଁଛନ୍ତି, ତାହେଲେ ଅଯଥା ଯୋଜନା ଫୋଜନା କରିକି ପଇସା ଖର୍ଚ୍ଚ ନ କରିକି ଏଜୁକେସନ୍ ଆଉ ମେଡ଼ିକାଲ ଉପରେ ଫୋକସ୍ କରନ୍ତୁ। ଏଜୁକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା ହିଁ ନାହିଁ, ବର୍ତ୍ତମାନ ମେଡ଼ିକାଲ ଉପରେ ଫୋକସ୍ କରିବା। ଯେକୌଣସି ମେଡ଼ିକାଲର ଅବସ୍ଥା ଏତେ ମାନେ ଖରାପ, ଦୟନୀୟ, ଆପଣ ଦେଖିଲେ କାନ୍ଦି ପକାଇବେ। ତ ପ୍ରତି ମେଡ଼ିକାଲରେ ଗୋଟେ ସ୍ୱତନ୍ତ୍ର ସ୍କ୍ୱାର୍ଡ଼ ଗଠନ କରାଯାଉ, ଆଉ ସେଇ ସ୍କ୍ୱାର୍ଡ଼ରେ କେବଳ ଏଇଟା କାମ ହେବ ଯେ ମେଡ଼ିକାଲରେ ଯେଉଁ ନର୍ସମାନେ ଅଛନ୍ତି ସେମାନେ ପେସେଣ୍ଟମାନଙ୍କୁ କେତେ ଖରାପ ବ୍ୟବହାର କରୁଛନ୍ତି। ସେଟା ତୁମକୁ ସରକାର ଦରମା ଦେଉଛି, ତୁମେ 8 ଘଣ୍ଟା ଡ୍ୟୁଟି କରୁଛ, ସେଥିରେ ବି ପେସେଣ୍ଟଙ୍କ ସହିତ ଭଲ ଭାବରେ ଟିକେ କଥା ହେଇପାରୁନ, ରିଜିଡ଼ ହେଇଯାଉଛ, ତ କ'ଣ ପାଇଁ ତୁମେ ଜବ୍ କରୁଛ? ଯଦି ତୁମର ସେଇ କାମ କରିବାର ଇଚ୍ଛା ନାହିଁ, ଛାଡ଼ିଦିଅ, ଯାଅ କୁଲିଗିରି କର, ରିକ୍ସା ଟାଣ। ତ ପ୍ରତି ସେଟା ସରକାରକୁ ଅନୁରୋଧ କରାଯାଉଛି, ସବୁ ହସ୍ପିଟାଲରେ ସ୍କ୍ୱାର୍ଡ଼ ଗଠନ କରାଯାଉ, ମେଡ଼ିକାଲରେ ସ୍ପେଶିଆଲ ଯାଞ୍ଚ କରିବା ପାଇଁ, ଯେଉଁମାନଙ୍କର କି ହସ୍ପିଟାଲ ସହିତ କୌଣସି ସମ୍ପର୍କ ନଥିବ ସେମାନେ ଦିଲରୁ ଏଇ କାମଟା ନିଭେବେ। ଯେଉଁ ଶଳା ବି ଟିକେ ବି ଭୁଲ କାମ କରୁଛି, ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କର ତା ଜବ୍ରୁ, ଏଇଟା ପ୍ରତି ମେଡ଼ିକାଲରେ ହେବା ଦରକାର। 2 ନମ୍ବର କଥା ହେଉଛି, ପ୍ରତି ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ନେବା ପାଇଁ ବ୍ଲଡ଼ ଦେବା ପାଇଁ 24 ଘଣ୍ଟା ଖୋଲା ରହିବା ଦରକାର। ଯଦି ଏଠି କିଏ କୁହାଯାଏ କି ଷ୍ଟାଫ୍ କ'ଣ ଦିନରାତି ଖଟିବ, ଆମେ ଗୋଟେ ଷ୍ଟାଫ୍କୁ ଦିନରାତି ଖଟିବା ପାଇଁ କହୁନୁ। ଭାରତରେ ଆମ ଇଣ୍ଡିଆରେ ଏତେ ପିଲା ପଢ଼ିକି ଯାଉଛନ୍ତି କୁଆଡ଼େ, ସେମାନଙ୍କୁ ଜବ୍ ଦିଅ, ସେମାନେ ରୁହନ୍ତୁ ହସ୍ପିଟାଲରେ କାମ କରିବେ। ପେସେଣ୍ଟକୁ ଯଦି ହସ୍ପିଟାଲ ପେସେଣ୍ଟ ଯଦି 7ଟାରେ ପହଞ୍ଚିଗଲା, 7ଟାରେ କହୁଛନ୍ତି କି ତୁମେ ଗୋଟେ ବ୍ଲଡ଼ ଦିଅ ପେସେଣ୍ଟକୁ, ଯଦି ପୁଣି କହୁଛନ୍ତି ଗୋଟେ ଡୋନର ନେଇକି ଆସ, ଡୋନର ଯଦି ବ୍ଲଡ଼ ଦେବା ପାଇଁ ହସ୍ପିଟାଲ ଯାଉଛି, କହୁଛନ୍ତି ନା ବ୍ଲଡ଼ ବ୍ୟାଙ୍କ ବନ୍ଦ, 4:30ରୁ ବନ୍ଦ ହେଇଗଲା, ତ ପେସେଣ୍ଟ କ'ଣ କହିବ କି କାଲି ସକାଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଆଉ କାଲି ସକାଳେ ମୋତେ ବ୍ଲଡ଼ ଦେଲେ ବି ଚଳିବ? ତ ଯଦି ଚଳିବ ନାହିଁ, ତ ବ୍ଲଡ଼ ବ୍ୟାଙ୍କ ସବୁବେଳେ 24x7 ଖୋଲା ରହିବା ଦରକାର। ଆଉ 3 ନମ୍ବର କଥା ହେଉଛି, ଯେଉଁ ବି ଟେଷ୍ଟ କରାଯାଉଛି, ପାଥୋଲୋଜି ଅଛି, ଲାବୋରେଟୋରୀ ଅଛି, ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ହସ୍ପିଟାଲ ଗୁଡ଼ାକରେ, ସେଇଗୁଡ଼ାକ ବି 24x7 ଖୋଲା ରହିବା ଦରକାର। ତାହେଲେ ଯାଇକରି ରାତି 12ଟାରେ ବି ଜଣଙ୍କର ଟେଷ୍ଟ ଆମେ କରିପାରିବା। ଏଠି ଆମେ ଗୋଟେ ଜାଗାରେ ଯାଇକି ବସୁଛୁ, ସେ 4ଟାରେ ବନ୍ଦ, ଆରେ ଦିନ 3 ସକାଳେ 9ଟାରେ ଯାଇକି ଖୋଲିବ, ରୋଗୀ କ'ଣ କହିବ ମୋତେ ସକାଳେ ରିପୋର୍ଟ ଦିଅ, ଡକ୍ଟର ଦେଖିବେ, ତାପରେ ଏତେ ପର୍ଯ୍ୟନ୍ତ ମୁଁ ଟିକେ ବ୍ରେକ୍ ମାରିଦେଇଛି, ବଞ୍ଚିଯିବି। ପ୍ରକୃତରେ ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ନା, ଏଇ କଥା ପାଇଁ ସମସ୍ତେ ଆୱାଜ ଉଠାନ୍ତୁ, ଫାଲତୁ ଜିନିଷରେ ଆୱାଜ ଉଠାଇକରି କିଛି ଲାଭ ନାହିଁ। ଆପଣ ଆସିକି ଦେଖନ୍ତୁ ଏଠି ରୋଗୀମାନେ କେମିତି ହଇରାଣ ହେଉଛନ୍ତି। ଏବେ ଆମେ ଦେଖିଲୁ ଗୋଟେ ICUରେ ଗୋଟେ ରୋଗୀର ମାନେ 5ଟା ତାର, ତା ସହିତ 5ଟା କ'ଣ କ'ଣ ମୁଁ ସେସବୁ ଜାଣିନି ମେଡ଼ିକାଲ ଟର୍ମ, 5ଟା ତାର ତା ହାତ ଗୋଡ଼ ମୁହଁ ସବୁଆଡ଼େ କନେକ୍ଟ ହେଇଥିଲା, ତାକୁ ତା ରିଲେଟିଭ୍କୁ କହୁଛନ୍ତି କି ତୁମେ ୟାକୁ ନେଇକରି ସେଠିକି ବାହାରକୁ ଯାଅ, ସେ ଯିବ କେମିତି, ଆଉ କ'ଣ ପାଇଁ ଯିବ? ମୁଁ ଯାଇକି ତାଙ୍କୁ ପଚାରିଲି କି ସାର୍ ଇଏ ଯିବ ଯେ ଯିବ କେମିତି, ଡକ୍ଟର କହିଲେ ନା ହ୍ୱିଲ୍ ଚେୟାର୍ରେ ଯିବ, ମୁଁ କହିଲି କି ହଁ ହ୍ୱିଲ୍ ଚେୟାର୍ରେ ତ ଯିବ ଭଲ କଥା ଯେ, ଯିବ କେମିତି? ତାପରେ ଡକ୍ଟର କହିଲେ ହଁ ଠିକ୍ ଅଛି, ଇଏ ଥାନ୍ତୁ ଆମେ ବ୍ୟବସ୍ଥା କରୁଛୁ। ମାନେ କେତେ ଖରାପ ବ୍ୟବହାର କରୁଛନ୍ତି ଏମାନେ, 8 ଘଣ୍ଟା ଜବ୍ କରୁଛନ୍ତି, ଏତେ ରିଜିଡ଼ ଲାଗିଯାଉଛି ୟାଙ୍କୁ, ଶଳା 35,000-70,000 କିଏ 1.5 ଲକ୍ଷ ଦରମା ନେଉଛ କ'ଣ ପାଇଁ? ଯଦି କରିପାରୁନ ଛାଡ଼ିଦିଅ ଜବ୍, ଆଉ ଅନେକ କାମ ପଡ଼ିଛି, କଦଳୀ ଗୋଦାମରେ ଯାଇକି କଦଳୀ ବିକ, ଧାନ ଚାଷ କର, ହଳ କର, କେହି ତୁମକୁ କିଛି କହିବେ, ନିଜର ବିଜନେସ୍ କର। ତୁମେ ଶଳା ହେଉଛ ସବୁ ଗୋଟେ ଗୋଟେ ସରକାରର ଦରମାଖିଆ ଚାକର, ତୁମେ ସେଇ କାମ କରିବା ପାଇଁ ନିହାତି ଭାବରେ ଭଲ ଭାବରେ କରିବ, ଆଉ ଯଦି ତୁମେ ଭଲ ଭାବରେ ନ କରିବ ଆମେ ପବ୍ଲିକ ନିହାତି ଭାବରେ ଆୱାଜ ଉଠାଇବୁ। ପ୍ଲିଜ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ମେସେଜଟାକୁ ବହୁତ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, କାହାର ସାଇରି, କାହାର ଜୋକ୍ସ, କାହାର କବିତା ଆଉ ହିରୋ ହିରୋଇନ୍ମାନଙ୍କର ଫଟୋ ସେୟାର କରି ଆପଣ ଜୀବନରେ କିଛି ବି ଲାଭ ପାଇବେନି। ଏ କଥା ମୁଁ ଯେଉଁ ଜିନିଷଟା କହୁଛି ଏଇଟା ମୋ ବାପା ମୋ ମାଆ କି କାହା ପାଇଁ ମୁଁ କହୁନି, ଆଜି ପର୍ଯ୍ୟନ୍ତ ମୋ ରିଲେଟିଭ୍ସ ଭଗବାନଙ୍କ ଦୟାରୁ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆପଣ ଆସିକି ଥରେ ଦେଖନ୍ତୁ ହସ୍ପିଟାଲରେ କେତେ ଲୋକ କେତେ ଅସୁବିଧା ପାଉଛନ୍ତି, କାଲି ଏମିତି ନ ହଉ କି ଆପଣଙ୍କ ଘରୁ ବି ଆପଣ ଆସି ହସ୍ପିଟାଲକୁ ଆସିବେ ଆଉ ଆପଣଙ୍କର ସହିତ ଏମିତି ଦୁର୍ବ୍ୟବହାର କରାଯିବ। ମୋତେ ବହୁତ ଖରାପ ଲାଗିଲା, ମୁଁ ଗୋଟେ ପେସେଣ୍ଟକୁ ଦେଖିଲି, ଆପଣ ଆସିକି ଦେଖିଲେ ଜାଣିପାରିବେ ହସ୍ପିଟାଲରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି ୟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୁଁ କୌଣସି ରାଜନୈତିକ ଦଳ ବିରୁଦ୍ଧରେ ଯାଉନି, ତ ତେଣୁ ଭାରତୀୟ ସରକାର ସେ ଯିଏ ବି ଥାଆନ୍ତୁ, ଆଉ ପ୍ରତି ରାଜ୍ୟର ସରକାରମାନଙ୍କୁ କହୁଛି ସେମାନେ ସ୍ପେଶିଆଲି ଏଇ ମେଡ଼ିକାଲ ଉପରେ ବେଶୀ ଫୋକସ୍ କରନ୍ତୁ, 24x7 ସବୁ ପ୍ରକାର ସର୍ଭିସ୍ ଯେମିତି ଦେଇପାରିବେ। ଅଯଥା ଯୋଜନା କରିକି ପଇସା ଖର୍ଚ୍ଚ କରିକିରି ନାରୀ ସୁରକ୍ଷା ନାଁରେ, ଏଜୁକେସନ୍ ନାଁରେ ଭିନ୍ନ ଭିନ୍ନ ପ୍ରକଳ୍ପ କରିକିରି ଦୁନିଆ ପଇସା ନଷ୍ଟ କରାହେଉଛି, କିଛି ଶଳା ଲାଭକୁ ନାହିଁ, କେହି କିଛି ଫାଇଦା ପାଇପାରୁନାହାନ୍ତି, ଏଠି ଲୋକ ମରୁଛନ୍ତି ଗୋଟେ ଗୋଟେ କରି ଆଖି ଆଗରେ। ଆପଣ ଯଦି ମଣିଷ ହୋଇଥିବେ, ଖାଲି ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ ନାହିଁ, ଗୁଡ଼ ଜବ୍, ୟେସ୍ ଭାଇ, ଭେରି ନାଇସ୍, ଯେଉଁ ଶଳା କହିବ ସେ ଶଳା ଗୋଟେ କୁକୁର, ତାକୁ ସେୟାର କରନ୍ତୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ। ଜୟ ହିନ୍ଦ୍, ଜୟ ଭାରତ ମାତା।